निष्ठमा खेलुच निष्ठमा बाहरे प्रबल वर्षा होची निष्ठमा काली बाहरे बहुत समय बुलीची सेति पई राती रे ठंडा लागी जायची कासो बॉडी जायची बांती आ कोन सकाळ उठी खाइलोनी छुआ ए ଦିନ ପରେ ପାଗ ଟିକେ ଫୁଙ୍କା ହେଇଛି ନିଷ୍ଠାମା ଛାତ ଉପରକୁ ପାଣି ଠମ୍ପେ ଠମ୍ପେ ପଡ଼ୁଛି ତଥାପି ଟିକେ ପାଗ ଫାଙ୍କା ହେଲା ଭଳିଆ ଲାଗୁଛି ପବନ ଟିକେ ଭଲ ବାଜୁଛି ନିଷ୍ଠାମା ବି ଆମ ଛାତ ଉପରକୁ ଆସୁଛି ଟିକେ ବୁଲିବା ପାଇଁ ତଳେ ରହି ରହି ପୁରା ବୋର୍ ହେଇଗଲାଣି ଖାଇବୁ ନିଷ୍ଠା ଧୋଇଲା ରେ ତୋର ଏଇଟା ସୁଜି ଖାଇବୁ ତୁ ଦଲିଆ ଦଲିଆ ଆମେ ଏଇଟା ଖାଇବୁ ଛୁଆ ହଁ ଛୁଆ ସେଠି ଭୁ ଖାଇବୁ ଭୁ କାନେ ଭୁଜା ଆଚ୍ଛା ଭୁ ଖାଇବୁ ଏତେ ଖାଇବୁ ଭୁ ଭୁ ଖାଇବୁ ସେ ଖାଇବନି ଖେଳିବ ଖାଲି ସୁମି ବେଗୁନି ବନେଇଛି ସବୁଠୁ ସର୍ଟକଟ୍ ଜଲ୍ଦି ତିଆରି ହେଇଥାଏ ବେଗୁନି ବହୁତ କ୍ରିସ୍ପି ହେଇଛି ଆଳୁ ଚିପ୍ସ ବି ବଢ଼ିଆ ହେଇଛି ସସ୍ ବୁଡ଼େଇବା ଖାଇବା ଦୋସ୍ତ ନମସ୍କାର ଯିବା ଦୁଇ ଦିନ ପରେ ବର୍ଷା ପାଗ ଟିକେ ଫାଙ୍କା ହେଇଛି ସକାଳ ସକାଳରେ ନିଷ୍ଠାମା ମୁଁ ଛାତ ଉପରକୁ ଆସିଛୁ ବୁଲିବା ପାଇଁ ତଥାପି କାଲି ଟିକେ ବର୍ଷା କମ୍ ହେଇଥିଲା ରାତିରେ ରାତିରେ ହିଁ ବର୍ଷା ହେଇଛି ଏବେ ବି ମେଘୁଆ ହେଇଛି ଖରା ତ ବାହାରିନି ଆମେ ଟିକେ ଛାତ ଉପରେ ବୁଲାବୁଲି କରୁଛୁ ଘରେ ରହି ରହି ପୁରା ବୋର୍ ହେଇଗଲୁନି ନା ନିଷ୍ଠା ହଁ କହୁଛି ସେ ଦେଖୁଛ ଘଣ୍ଟ ଘଡ଼ଘଡ଼ି ବାଜୁଛି ମନ୍ଦିରରେ ମାଆକୁ ପ୍ରଣାମ କରିଦିଅ ମା ଜୁହାର ଚାରିଆଡ଼େ ଖାଲି ମେଘ ମେଘ ଗଛ ଗୁଡ଼ା ସବୁ ପାଣିରେ ଅଧିକ ବର୍ଷା ହେଲେ ପତ୍ର ଗୁଡ଼ା ଯେମିତି ଅଧିକ ପାଖଳ ବୁଣା ହେଲା ଭଳିଆ ଦେଖାଯାଉଛି ବର୍ଷା ଛାଡ଼ିଲେ ଖରା ଆସିଲେ ପୁରା ଗ୍ରୀନ୍ ହେଇଯିବ ନିଷ୍ଠାମା ନିଷ୍ଠାମା ବିଜୁକୁ ଡାକୁଛି ବିଜୁ ଆସିପାରିବନି ସେଥିପାଇଁ କହୁଛି ଆଇ ଇଏ ବହୁତ ଗାଲୁଆ ହେଇଗଲାଣି ଦେଖିବ ଯିଏ ଯୋଉ ଜିନିଷ ଖାଉନଥିବ ସମସ୍ତେ ତାକୁ କହିବେ ସେଇଟା ଖାଉନୁ ଖା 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 ଯିଏ ଖାଇବ ସେଇଟା ତାକୁ ଦେବେନି ସେଇରକମ ସେ ଆସିବାର ରହିଗଲେ ଦେଖି ନା ନିଷ୍ଠା ଆ କହ ଆମେ ଯାଉଛୁ ବୁଲିବା ପାଇଁ ତଳକୁ ଆମେ ଧୈର୍ଯ୍ୟ ନାହିଁ ରହିବା ପାଇଁ ନା କ'ଣ ନିଷ୍ଠା ବାହାରେ ସମୟ ଆମ ସହିତ ଚାଲିବା ହିଁ ପଡ଼ିନି ସମୟ ସହିତ ଆମକୁ ତାଳ ମିଳେଇ ଚାଲିବା ହିଁ ପଡ଼ିଥାଏ ଆମେ କେଉଁ କାମ କରିବା ପାଇଁ ଇଚ୍ଛା କଲେ ବି କରିପାରିବୁନି କାହିଁକି ଆମ ଆମ ଇଚ୍ଛା ଶକ୍ତି ରହିବା ବି ଦରକାର
समय सहित आमको खाप खुआई चल पड़ो आम चाहे समय को चेंज करदे के पशु नुह भातर घंटा नुहे जे आम समय चेंज करदेबू ये भगवान जो समय रही से समय केतबेले भल आसो केत खराब आसो एडजस्ट कर चलवा हूँ वेरी इंपोर्टेंट खाली जीवन कौ जिनस टार्गेट अचीव न कर पारा तो लाइफ को स्पॉइल करदे ठीक नुह मो मत यह सब फालतू बकवास मनीष जीवन मो जानवे 85 लाख वर्ष तपस्या पर भगवान मनीष जन्म प्राप्त होता है कि मनीष जीवन एमती भाव नष्ट करदे उचित नुहे मनीष जीवन आम जेहेतु पाइचे बहुत सौभाग्य आम निजर काम निजे करे निजर फिलिंग आम सबकि पशुठ बहुत उन्नत आम चेष्टा करवा मनीष जीवन केमी भल सुस्थे कटो से सचेतन हवा खाली